ଆସନ୍ତୁ ଦେଖିବା ଲକଡାଉନ ପରେ ସେଣ୍ଟର ମିଟିଂ କେମିତି ହେବ। ନମସ୍କାର ଦିଦି। ନମସ୍କାର ସାର୍, କେମିତି ଅଛନ୍ତି? ମୁଁ ବଢ଼ିଆ ଅଛି। ଆପଣ ଓ ସଂଘର ସମସ୍ତ ମେମ୍ବର କେମିତି ଅଛନ୍ତି ଦିଦି? ସମସ୍ତେ ଠିକ୍ ଅଛନ୍ତି। ସମସ୍ତ ମେମ୍ବର୍ସ ବହୁତ ସତର୍କତା ସହିତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ ନିୟମ ପାଳନ କରୁଛନ୍ତି, ଯାଦ୍ୱାରା କି କରୋନା ସଂକ୍ରମଣ ଠାରୁ ବଞ୍ଚିପାରିବା। ବହୁତ ବଢ଼ିଆ ଦିଦି। ଯେମିତି ଆପଣ ଜାଣନ୍ତି, ଲକଡାଉନ ଏବେ ସରିଯାଇଛି। ହଁ ସାର୍। ଏବେ ଆମର ସେଣ୍ଟର ମିଟିଂ ପଦ୍ଧତିକୁ ମଧ୍ୟ କିଛି ବଦଳିବାକୁ ପଡ଼ିବ, ଯାଦ୍ୱାରା କି କରୋନା ମହାମାରୀର ସଂକ୍ରମଣ ଠାରୁ ଦୂରେଇ ରହିବା ସହିତ ସେଣ୍ଟର ମିଟିଂ ସୁଚାରୁ ରୂପେ ଚଳେଇ ପାରୁ। ବିଲକୁଲ ସାର୍। ଦିଦି, ଆପଣ କାଲି ସଂଘର ସମସ୍ତ ମେମ୍ବର୍ସକୁ ଡାକନ୍ତୁ। ମୁଁ ଆସିକି ନୂଆ ପଦ୍ଧତି କ'ଣ ତାହା ଜଣେଇବି। ସାମାଜିକ ଦୂରତ୍ୱ ଓ ସୋସିଆଲ ଡିଷ୍ଟାନ୍ସିଂର ଧ୍ୟାନ ନିହାତି ରଖନ୍ତୁ। ଠିକ୍ ଅଛି ସାର୍। ତା ପରଦିନ। ସୁନିତା, ତୁମେ ମାସ୍କ କାହିଁକି ପିନ୍ଧିନା? ଦିଦି, ମୋତେ ମାସ୍କ ଦୋକାନରୁ ମିଳିଲା ହିଁ ନାହିଁ। ଆରେ ସୁନିତା, ମାସ୍କ କିଣିବାର ଆବଶ୍ୟକତା ନାହିଁ। ତୁମେ ନିଜର ରୁମାଲ ବା ଓଢ଼ଣୀରୁ ମଧ୍ୟ ମାସ୍କ ବନେଇ ପାରିବ। ଆଚ୍ଛା ଦିଦି, ତ ଏଇ ନିଅନ୍ତୁ, ମାସ୍କ ବି ରେଡ଼ି। ସାବାସ୍। ନମସ୍କାର। ନମସ୍କାର ସାର୍। ଆପଣ ସମସ୍ତେ କରୋନା ମହାମାରୀ ବିଷୟରେ ଜାଣିଛନ୍ତି। ହଁ ସାର୍। ଏହା ରହିବା ପର୍ଯ୍ୟନ୍ତ ଆମ ସେଣ୍ଟର ମିଟିଂ ପଦ୍ଧତିରେ ବି ମଧ୍ୟ କିଛି ବଦଳେଇବାକୁ ପଡ଼ିବ। କାହିଁକି ସାର୍? କାରଣ ଆମେ ଏହି ରୋଗର ସଂକ୍ରମଣ ଠାରୁ ନିଜକୁ ବଞ୍ଚେଇ ରଖିବୁ। ଆପଣମାନେ ତ ଜାଣନ୍ତି କି ଏହି ରୋଗ କେମିତି ବ୍ୟାପେ। ହଁ ସାର୍। ଏବେଠୁ ସେଣ୍ଟର ମିଟିଂ ଘର ଭିତରେ କରିବାଟା ଉଚିତ ହେବ ନାହିଁ। ଆପଣଙ୍କର କ'ଣ ବିଚାର? ବିଲକୁଲ ସାର୍, ଖୋଲା ଜାଗାରେ ମିଟିଂ କରିବାଟା ଠିକ୍ ହେବ, ଯାଦ୍ୱାରା କି ଆମେ ସାମାଜିକ ଦୂରତାର ପାଳନ କରିପାରିବା। ଏକଦମ ଠିକ୍। ସାର୍, ଆମ ଏଇଠି ଏତିକି ବି ଜାଗା ନାହିଁ ଯେ ଆମେ ସଂଘର ସମସ୍ତ ମେମ୍ବର ଏକାଠି ବସିପାରିବା। ତ ଆମେ ସେଣ୍ଟର ମିଟିଂ କେମିତି କରିବା? ଆରେ, ଏଇଟା ତ ମୁଁ ଭାବି ହିଁ ନଥିଲି। ସାର୍, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ପ୍ରଥମେ 6 ଜଣ ପଦ୍ଧତି ଅନୁସାରେ ଆସି ବସିବେ, ନିଜର କିସ୍ତି ପୂରଣ କରିବେ, ଆଉ ତାପରେ ବାକି 6 ଜଣ। ଥରେ ପ୍ରାକ୍ଟିସ୍ କରିବା କି? କାହିଁକି ନୁହେଁ? ଆପଣ ସମସ୍ତେ ବାରମ୍ବାର ହାତ ଧୋଉଛନ୍ତି ନା? ହଁ ସାର୍। କରୋନା ସଂକ୍ରମଣ ଠାରୁ ବଞ୍ଚିବା ପାଇଁ ବାରମ୍ବାର ହାତ ଧୋଇବାଟା ନିହାତି ଜରୁରୀ ଅଟେ। ଆରେ ଆରେ ସୁନିତା ଦିଦି, ଏତେ ପାଖକୁ ନୁହଁ, 6 ଫୁଟର ବ୍ୟବଧାନ ରଖନ୍ତୁ। ପୂଜା ଦିଦି, ଟିକେ ଆଗକୁ ଆସନ୍ତୁ। ନେହା ଦିଦି, ଟିକେ ପଛକୁ। ଜୟା ଦିଦି, ମାସ୍କ ଭଲସେ ପିନ୍ଧନ୍ତୁ। ହଁ ସାର୍। ଦିଦି, ଏବେ ବସିବାର ବ୍ୟବସ୍ଥା ଠିକ୍ ଅଛି? ଏବେ ଠିକ୍ ଅଛି। ଆରେ ବାବା, ବହୁତ ଖରାର ତାତି, ଜଲ୍ଦି ଜଲ୍ଦି କରନ୍ତୁ। ଦିଦି, ଆଇଡିଆ ତ ଠିକ୍ ଅଛି, କିନ୍ତୁ ଏଥିରେ ବହୁତ ସମୟ ଲାଗିଯିବ। ତେବେ କ'ଣ ହେଲା ସାର୍? ଇଏ ତ ଆମ ହିତ ପାଇଁ ହିଁ ହେଇଛି। ଜୀବନ ଅଛି ତ ଦୁନିଆ ଅଛି। ଜୀବନ ଅଛି ତ ଦୁନିଆ ଅଛି, ଠିକ୍ କହିଛନ୍ତି ଦିଦି। ସେଣ୍ଟର ମିଟିଂ ପଦ୍ଧତିକୁ ଟିକିଏ ବଦଳେଇକି ଆମେ ସେଣ୍ଟର ମିଟିଂକୁ ସୁଚାରୁ ରୂପରେ ଚଳେଇ ପାରିବା। ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।